ମା ମାଟିଆ ମଙ୍ଗଳା ପୀଠ ଦୀର୍ଘ 15 ବର୍ଷ ଏଠି ମହୋତ୍ସବ ଚାଲିଛି, ଯଜ୍ଞ ହେଉଛି ବହୁତ ସଂଖ୍ୟାରେ। ଧୀରେ ଧୀରେ ପ୍ରଥମରୁ ତ ବେଶୀ ଲୋକ ହୁଅନ୍ତେନି, ରାସ୍ତାଘାଟର ସୁବିଧା ନଥିଲା, ନଈ ପାରେ ହିଁ ବାଉଁଶ ପୋଲରେ ଯାଉଥିଲେ, କିନ୍ତୁ ଯାହା ହଉ ଏ ଯେଉଁ ଶ୍ରଦ୍ଧାଳୁମାନଙ୍କର ସହଯୋଗରେ କଲେକ୍ସନ୍ କରି ରାସ୍ତା କରିଦିଆ ହେଇଛି, ମାଟି ରାସ୍ତା ହେଇଛି। ସେ ମାଟି ରାସ୍ତାର ଡେଭଲପର ବି ଆବଶ୍ୟକତା ଅଛି। ବର୍ତ୍ତମାନ ବହୁତ ସଂଖ୍ୟାର ଲୋକ, ହଜାର ହଜାର ଲୋକ ସଂଖ୍ୟାର ଲୋକ ମାଆଙ୍କ ପାଖରେ ପହଞ୍ଚୁଛନ୍ତି। ଯଜ୍ଞ ସମୟରେ ମହୋତ୍ସବ ହେଉଛି, କଥା ହେଉଛି ଯେ କି ସେ ପୀଠର ଡେଭଲପମେଣ୍ଟର ଆବଶ୍ୟକତା ଅଛି, ବିଶେଷ କରିକି ରାସ୍ତା। ଆଉ ସେଠି 2-3ଟା ଘର ହେଲେ ଲୋକ, ଯେଉଁ ବର୍ଷା ଝଡ଼ ତୋଫାନ ଏଇ ମଝିରେ ହେଲା, ଲୋକମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଲେ, ତେଣୁ ସେଠି ଘର ଦରକାର ଏବଂ ରାସ୍ତାର ଡେଭଲପର ଆବଶ୍ୟକତା ଅଛି। ମାଟି ରାସ୍ତା ହେଇଛି, ଆମେ ବି ଚେଷ୍ଟା କରୁଛୁ, ପ୍ରଶାସନ ପାଖରେ ବି ଆମେ ଦାବି ଉପସ୍ଥାପନ କରୁଛୁ, ଖୁବ୍ ଶୀଘ୍ର ରାସ୍ତା ହେଇଯିବ ବୋଲି ଆମେ ବି ଆଶା ରଖୁ। ଆଗରୁ ତ କମ୍ ଆସୁଥିଲେ, ଏଇ ଯେଉଁ ରାସ୍ତା ହେଲା ପରେ କୋଡ଼ିଆପାଳକୁ ଯେଉଁ ରାସ୍ତା ସଂଯୋଗ କରୁଛି ମାଟିଆ ମଙ୍ଗଳା ପୀଠକୁ, ରାସ୍ତା ହେଲା ପରେ 5-7 ବର୍ଷ ହେବ ବହୁତ ସଂଖ୍ୟାରେ ଲୋକ ଯାଉଛନ୍ତି, ହଜାର ହଜାର ଲୋକ ପ୍ରତିଦିନ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଯାଆନ୍ତି। 4 ଦିନ କାଳ ସେଠି ଯଜ୍ଞ ହୁଏ ଏବଂ ମହୋତ୍ସବ ବି ହୁଏ, ତେଣୁ ପ୍ରତିଦିନ 20,000ରୁ ଉର୍ଦ୍ଧ୍ୱ ଭକ୍ତ ମାନେ ସେଠାରେ ଯାଇ ପହଞ୍ଚନ୍ତି।